फ्रेंड्स गुड मॉर्निंग जय जगन्नाथ स्वागत जनाऊँ मोर आउ गोटे सुंदर ब्लॉग को चलो स्टार्ट करबा आज ब्लॉग मोर रोषे सरी गलानी मु खाइबा बाढुची आज रोषे रे कहछि भात सजना साग मुग डाली मो अपा हरिका आछछन्ती से खाइ के दिबे बासन खो एडाला कोबी तरकारी एडाला भेंडी पोटल भजा डाली मुग डाली आउ जब बाढुची भाई भाई की दे दी खाया पे देखो सेपटे मो भाई बसचंदी खाया पे माने वो मोर पीसा हम ननदे ननदे आसी खाइबा पे जो आसी शाशु घर को काम थला सेबिका ठीक आसी आज पळैबे पीसा पचारिया रोषेटा आज केंदे पचारे हां बाल कबे कबे दउछ तब नॉनवेज लो दिया आज सुगार जो बढ़ी गला नाइ शनिवार आज शुक्वा की कर नहीं भाई जो नॉनवेज कर सुगार बढ़ी गला सुगार जो बढ़ी गला आ लुचे की खाइबारी फिर सुगार बढ़ी जाई आउ अंडा रोल या गोटे पिला खाइबो अंडा रोल कुआ जीवो एस बास चला गला गजा जाडू अब फाटी गला हैडा रे पुचरा पिलाटा धरता काल तू साइड की रखिता हाथ बोही जाउची सेटा ठिया हैची रखिता काल तू साइड की रखिथिलो गला सेटा पतला जयरा ताको धरि की फटौछु 11 अच्छा तमे खाए के पिंडा सुंदी करके बाहर फैन मारबी 11:22 फैन मारबी हां से खाए के बाहर से खाए के तमे पिंडा सुंदी करके हेला ना फाटी गला बाहर फाजिला में देखौथलु बसी ये तो सेटअप मार दे सेटअप मार देगा वो पानी अंदर की नष्ट हाजला में हबा जन पिंपुड़ी हबा ताकुड़ी दे इनका देला तो न दे तला दबनो दे हे कुदनी अठा अठा लागे मु जाई पूछ देबी नाइ रे पुआ हां तू जाटनु तोर भाई बादल चाटती गोटे चोर कौन फ्रिज रु चोरी करी खाउछ ई मां बरफ ठंडा पड़े तो बरफ को हिसाब रे खाउछु दांत रहिबो जाओ ना तो सब भांगी जाओ आ किछि खाइ परिबोन बरफ नै ना ठंडा होছে बरफ नै ना बरफ नै ना पीस में बाहर लेन दिबे बोल हां ए पीस में बाहर ले चल देखिया अन्ना गेलु कथा माने मनु केते तळे हिट पइलन गोटे पुरा देखंतु ए ठंडा पइलन तथापि ताऊ ठंडा आज केमते बरफ खाउची बरफ रे से लूण आ को पकेबो लूण का पके देखिया डब्बा ऊपर जाके असना ले बाड़ी लूण पकेला को बनी मसला पकेला चिकन मसला लंका गुंड पकेला एई कोडी रखिसिन जा दो बापा परफ्यूम से आइनो जाबट दो आ भाई पर रेडी हे गलेनी पैंट शर्ट पिंधि की जीवा भाई तांगो घर को अरे कोडी
ଦେଖ ଏଇଟା ମାଇକ୍ ଟା ଆଉ କଥାଟା ଶୁଭିବ କେମିତି ଆଉ ଭାଇ ପୁରା ଗାମୁଛା ପିନ୍ଧିକି ଖାଉଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଇନ୍ ଫିନ୍ କରି ପୁରା ରେଡି ହେଇଗଲେ ଯିବା ପାଇଁ ବସ୍ ଷ୍ଟାଣ୍ଡ ପାଖକୁ କୁଲଫି କୁଲଫି ତ ପାଣି ହେଇଗଲା କୁଲଫି କୋଉରା କୋଉ ବାଗ ଲାଗିବ ଛି ହେରା ମୁଁ ଖାଇବିନି ପୋଚରା ତୁ ଚାଲ ଚାଲ ଦେଖିଆ ପିସ୍ ବାହାରିଲେନି ଯିବନି ବାଡେଇବି ନାଇଁ ଏଠି ଆମ ଅପା ବି ରେଡି ହେଇଗଲେ ତମ ଦିନ ଯାକ ମ୍ୟାଚିଂ କରିବି ତ ଭାଇ ତମ ଦିନ ଯାକ ମ୍ୟାଚିଂ ହେଇଯାଇଛ ହାଁ ସମ୍ବଲପୁରୀ ସମ୍ବଲ ଏକା କଲର ଏକା ଆଉ ଓଖରେ ଏତେ କରିଛି ପାଟିରେ ଖେଲା ଅନେଇଛି ଭାଇ ମତେ ଢେଙ୍କାନାଳ ଦେବେ ଯାତ୍ରା ଦେଖି ତମକୁ ବାହାରିଲେଣି ତମେ ଆର ବର୍ଷ କହିକି ଯାଇଥିଲ ଏଇ ବର୍ଷକୁ ଟଙ୍କା କାଗଜ ମତେ ରଖିଲ ତ ଚାଲ ବାହାରକୁ ନିଅ ମୁଣ୍ଡିଆ ମାରିକି ଆସ ନାଇଁ ତମେ ମତେ ଯାତ୍ରା ଦେଖେଇ ନେଲ ମାନେ ମୁଁ ଯିବିନି ନାଇଁ ତମେ ଆର ବର୍ଷ କହିଥିଲ ଏଇ ବର୍ଷକୁ ନବ ବୋଲି এটা অত্তর এই ଅଛି ଏତେ ଶୀଘ୍ର ମତେ ବୁଢୀ କରିଦେଲେ ଏ ଆ ପିছে ଯାଉଛନ୍ତି ଯାଉ ଗାଡି ହେଲା ବଡ ଗଲୁ ନେଇକି ଥୋଇଦେଲୁ ମୋ ଅପା ଭାଇ ଗାଡିରେ ବସିଲେ ଯିବା ପାଇଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବେ ବସଷ୍ଟାଣ୍ଡ ରୁ ଭୁବନେଶ୍ୱର ଯିବେ ଭୁବନେଶ୍ୱର ରୁ ତାଙ୍କ ଘର ବସକୁ ଯିବେ ବାଏ ବାଏ ବସ କୋଉ ଫାଟିବ ବେକାର ବାର ତ ଫୁଟେଇ ପାରୁନୁ ସେଟା ଏତିକି ଜୋରେ ଫୁଟେ ଯାତ୍ରା ଖର୍ଚ୍ଚ ଦେଲେ ପିସ୍ ଦେଲେ ବା ଗଲା ନଷ୍ଟ ହେଇଗଲା ଫାଟିଗଲା ଫୁଟେଇ ପାଇଲୁ କଣ ଫାଟିଗଲା ସେ ଫୁଟେଇ ପାଇଲୁ ମୋର ଫାଟିଗଲା ଦେଖ କାଲି ଯାଇଥିଲୁ ଆମ ଘରୁ ଆଇଲୁ ଆଜି ଯାଇଥିଲୁ ଆଜି ପିସ୍ ମାରିଦେଲେ କୁଚା କାଇଁ କରୁଛୁ এইটা ହେଲା ମୋ ଦି ପୁଅଙ୍କର ପିଗି ବ୍ୟାଙ୍କ ତାଲା ପଡିଛି ଏଥିରେ ଯୋଉ ମାନେ ପଇସା ଦଉଛନ୍ତି ସେଥିରେ ରଖୁଛନ୍ତି ଚାବି ମୁଁ ରଖିଦେଇଛି ଆଉ ଏଇଠି ତାର ଦେଇଛି ଦେଖା ତୋର କେତେ ପଇସା ତୋର କେତେ ଟଙ୍କା କଲେକ୍ଟ ହେଇଟା ମୁଁ 300 ମୁଦିଟା ଏଇଟା ଦେଇଛନ୍ତି ଏଇଟା ପିଇସି ମା ଆଉ ଏଇଟା ସେ କାଲି ଯାଇଥିଲା ଆମ ଘରକୁ ସେଇଠୁ ପଇସା ଆଣିଛି ମାଇଁ ଦେଇଥିଲା ତାକୁ ତୋର 200 ଟଙ୍କା କାଇଁ ପିଇସି ମା ମାଇଁ ଜୋର ଦେଇଥିଲା ଜାଣି ଗଳେଇଦବା ତୁ ତୋର 100 ଟଙ୍କା ତାହେଲେ ଗଳେଇଲୁ ଏଇଟା ସେ ଗଳେଇବୁ ତୁ ପିଲା ଚାବି ଖୋଲି ପାରିବୁନି ତାହେଲେ ମଣିଷ ହନା ଉଡେ ବେଡା ବେଡା ଇଏ ପଡେ ପାଟି କରୁଛୁ ଆଇଲା ତଳେ ଫଳେ ଗଳି ଯାଇଥିବ ନହେଲେ ତମ ପୁଅ ଆସନ୍ତୁ ଦେଇଦେବେ କୋଥାଉ ଆଉ କୋଉଠି ମୋର ଅଛି ଉପରେ କରିଦବ ମୁଁ ଖାଇକି ଜାଣେ ତଳେ ଗଳି ଯାଇଥିବ କଣ ଜିନିଷ ଆଡି କଲା ଦେଖନ୍ତୁ ମୋ ପୁଅ ମାନେ କଣ ପଇସା ହଉ ଥୋଇ ମୋ ପୁଅ ମାନେ ସବୁ ଏତେ ପଇସା ଏତକ କଲେକ୍ଟ କରି ରଖିଛନ୍ତି ଗଣା ନାଇଁ ଫୁଲ ହେଇଗଲା ପରେ ଗଣା ହବ
ओना इति बड़ दीदी अच्छा खाइब हाँ तो पैसा ଦେଇଥିଲେ हम्म 100 ଟଙ୍କା ଦେଇଥିଲେ 50 ଟଙ୍କା ଧା ଖାଇଲେ अच्छा खाइब हाँ कहूनु भात डाली शाग कोबी तरकारी सकाल जलखिया बरा सिंगेड़ा अच्छी आ पैसा ଦେଇଥିଲେ 100 ଟଙ୍କା ସେ ଅଧା ଏତେ ବୋଲି 50 ମିନିଟ୍ 100 ସେ 50 100 ଏତେ 50 ଖାଇଦେ ଏତେ 50 ଖାଇଦେ ଏତେ 50 ଗାଧେଇଦେ ହଉ ଖାଇ ସାରିଲା କେତେ 50 ଖାଇଦେ 50 ହଉ ହଉ ଆସ ଆସ ଏଇନୁ ଶୀଘ୍ର ଭାତ ଖାଇଦିଅ ଆଉ 4ଟା ବେଳକୁ ଖାଇବନି ମୁଁ କଣ ବିଶ୍ୱାସ କରେ ଓ ସାନ ଆସେ ଆଉ ଦହିଦେବି ଭଜା ବରା ତରକାରୀ ମଡ଼ିକି ଦେଖେଇଲି କ'ଣ ଖାଉଛ ସାନୁଆ ତୋର କିଏ ଦେଖିବେନି ଖୋଲ ଟିକେ ଆପଣ ଖୁସି ରୋଲ ଆଉ ଚିକେନ ପକୋଡ଼ା ଖାଇଲା ଯେ ହାଁ ଖୁସି କେତେ ଖୁସି କ'ଣ ପାଣି ପିଇଲୁନୁ ଟିକେ ଚିକେନ ପକୋଡ଼ା ଟିକେ ମୁଁ ଖାଇବିନି ମୁଁ ଆଜି ଖାଇବିନି ଦେଖା ଶନିବାର ଖୁସି ସେ ଆଜି ତା ବାପାକୁ ଲଗେଇ ସନ୍ଧ୍ୟାବେଳେ ରୋଲକୁ ଚିକେନ ପକୋଡ଼ା ନେଇଗଲା ବାପ ପୁଅ 3 ଜଣ ଯାକ ବସିକି ଖାଉଛନ୍ତି ରୋଲ ଚିକେନ ପକୋଡ଼ା ହଁ ଏଇନୁ ରାଗ ଲଙ୍କା ଗୁଡ଼ା କିଛି ଲାଗୁନି ସାନ କେତେ ସନ୍ଧ୍ୟା ବେଳ ହେଇଗଲାଣି ଟେଷ୍ଟି 7:30 ବାଜିଲାଣି ଓମର ପାପା ନେଇକି ଆସିଥିଲେ ସାନର ଆଜି ଅର୍ଡ଼ର ଥିଲା ଯେମିତି ହେଲେ ବି ମୋ ପାଇଁ ରୋଲ୍ ଆଉ ଚିକେନ ପକୋଡ଼ା ଆଣିବ କାହିଁକି ନା କାଲି ସେ ଯାଇଥିଲା ତା ମାମୁଁ ଘରକୁ ଖାଇପାରିଲାନି କାରଣ ମୋ ବାପାଙ୍କର ଶ୍ରାଦ୍ଧ ଥିଲା ଖାଇପାରିଲାନି ବୋଲି ସେ ଆଜି ତା ବାପାକୁ ଲଗେଇ ଏଇ ପିଲାଟି ନେଇକି ଆଇଲା ରୋଲ୍ ଆଉ ଚିକେନ ପକୋଡ଼ା କହିଲା ମୁଁ ଖାଇବି ମାନେ ଖାଇବି ସେଇଥିପାଇଁ ସେ ନେଇକି ଆସିଲା ତା ମାମୁଁ ଘରକୁ ଯାଇଥିଲା ସେ ଖାଇପାରିଲାନି ଇସ୍ ଏଇଟା ତ ଲେଗ୍ ପିସ୍ଟେ ଆଇଛି ଆଉ ଛୋଟ ଲେଗ୍ ପିସ୍ଟା ମୁଚକ ତ ବାହାରୁଛି କ'ଣ ଏପଟକୁ ବୁଲିକି ଟିକେ ମୁହଁ ଦେଖା ଟିକେ ଭିଡ଼ିଓଟି ମୁଁ ଏଇଠି ରଖୁଛି ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ ମାଧ୍ୟମରେ କିଛି ଜଣାଇବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିକିନା ପ୍ରେସ୍ କରିଦେବେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ ରଖୁଛି ଜୟ ଜଗନ୍ନାଥ ମୋ ପିଲାମାନେ ଅବିକା ଚିକେନ ପକୋଡ଼ା ଖାଆନ୍ତୁ ଏନ୍ଜୟ କରିକି ଖା